ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିଲା। ଦକ୍ଷିଣ ଆଫ୍ରିକା ମାରିଲା ବାଜି। ଭାରତକୁ 4 ୱିକେଟରେ ପରାସ୍ତ କରିଛି ଦଳ। ଦଳ ପକ୍ଷରୁ କାଲସେନ୍ 81 ରନର ଦମଦାର ଇନିଂସ ଖେଳି ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ। ସେପଟେ ଅଧିନାୟକ ବାଭୁମା ମଧ୍ୟ 35ର ଇନିଂ ଖେଳିଥିଲେ। ଭାରତ ପ୍ରଥମେ ବ୍ୟାଟ୍ କରି 20 ଓଭରରେ 139 ରନ୍ କରି 6 ୱିକେଟ୍ ହରାଇଥିଲା। ଦଳ ପାଇଁ ଶ୍ରେୟସ ଆୟର ସର୍ବାଧିକ 40 ରନ୍ ସଂଗ୍ରହ କରିଥିବା ବେଳେ ଇଶାନ କିଶନ 34 ରନ୍ର ଇନିଂ ଖେଳିଥିଲେ। ଶେଷ ଆଡ଼କୁ ଦିନେଶ କାର୍ତ୍ତିକ 30 ରନ୍ର ପାରି ଖେଳିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ନଟିଜ ସର୍ବାଧିକ 2 ୱିକେଟ୍ ହାସଲ କରିଥିବା ବେଳେ ଅନ୍ୟମାନେ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ 20 ଓଭରରେ 149ର ଲକ୍ଷ୍ୟ ରହିଥିଲା। ଦକ୍ଷିଣ ଆଫ୍ରିକା 8.2 ଓଭରରେ ବିଜୟ ହାସଲ କରିଥିଲା, 6 ୱିକେଟ୍ ହରାଇ। ଏହି ସିରିଜରେ ଦକ୍ଷିଣ ଆଫ୍ରିକା 2-0 ଦେଇ ଭାରତରେ ଆଗରେ ଅଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।